Hello friends, welcome to my channel Swada Tales Stories Chicken Taste। ତ ଆଜିର ଷ୍ଟୋରି ହେଉଛି ଜହ୍ନି ଆଳୁ ତରକାରୀର। ଜହ୍ନି ଆଳୁ ପୋସ୍ତ ତରକାରୀ ତ ମୋତେ ବହୁତ ଭଲ ଲାଗେ, ବଟ୍ ନର୍ମାଲ୍ ତରକାରୀ ମୁଁ ଜମା ଖାଏନି। କିନ୍ତୁ ମୋ ମମି ଆଜି କହିଲା, ଆଜି ତୋତେ ଏମିତି ଜହ୍ନି ଆଳୁ ସିମ୍ପଲ୍ ତରିକାରେ ରୋଷେଇ କରିକି ଦେବି, ତୁ ପୁରା ହାତ ଚାଟି ଚାଟି ଖାଇବୁ। ମୁଁ କହିଲି, ହଉ ଠିକ୍ ଅଛି, ବନେଇଲୁ। ତ ଜହ୍ନି ଆଳୁ ତରକାରୀ ବନେଇବା ପାଇଁ ପ୍ରଥମେ ଜହ୍ନି ଆଉ ଆଳୁକୁ ଛୋଟ ଛୋଟ କରି କାଟିକି ପାଣିରେ ଧୋଇକି ଏମିତି ରଖିଦେଇଥିବେ। ତାପରେ ଗୋଟେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରି କାଟିକି ରଖିଥିବା ଜହ୍ନି ଆଉ ଆଳୁକୁ କଡ଼େଇରେ ପକାଇ ନେବେ। ଆଉ ତାକୁ ସିଝିବା ପାଇଁ ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରିନେବେ ଆଉ ତା ଦେହରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବେ। ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିସାରିଲା ପରେ ତାକୁ ଟିକେ ଏପଟ ସେପଟ କଡ଼େଇରେ ଚଲେଇ ନେବେ। ଆଉ ଆପଣମାନେ ତ ଜାଣିଥିବେ, ଜହ୍ନିରୁ ବହୁତ ପାଣି ବାହାରେ, କିନ୍ତୁ ଯେହେତୁ ଆମର ଆଳୁଟା ଅଛି, ତ ସେଇଟା ସେଇ ପାଣିରେ ହିଁ ସିଝିଯିବ। ତ ତାକୁ ପ୍ରଥମେ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବେ। 5 ମିନିଟ୍ ପାଖାପାଖି ଘୋଡ଼େଇକି ଛାଡ଼ିଦେବେ। ଆଣ୍ଡ ଘୋଡ଼େଇକି ଛାଡ଼ି ସାରିଲା ପରେ 5 ମିନିଟ୍ ପରେ କାଢ଼ିକି ଦେଖିବେ ତ ଜହ୍ନିରୁ ପୁରା ପାଣି ବାହାରୁଥିବ। ୟା ପରେ ଯେଉଁ କୁକ୍ଟା କରିବେ, ଆଉ ଆକୁ ଘୋଡ଼େଇବେ ନାହିଁ, ଖୋଲା ଛାଡ଼ିକି ଆକୁ ଏମିତି କୁକ୍ କରିବେ। ତାପରେ ଜହ୍ନି ଆଳୁକୁ ଏପଟ ସେପଟ କରିକି କୁକ୍ କରୁଥିବେ। ଦେଖିବେ, ଯେତେବେଳେ ଜହ୍ନିର ପାଣି ଶୁଖି ଆସିବ, ସେତେବେଳକୁ ଆଳୁ ମଧ୍ୟ ସିଝି ଯାଇଥିବ। ଆଉ ଜହ୍ନି ଆଳୁ ଏପରି ଶୁଖିଲା ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ ଅଲଗା କରି କାଢ଼ିକି ରଖିନେବେ। ତାପରେ ସେମ୍ କଡ଼େଇରେ ପୁଣି 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିବେ ଆଉ ତାକୁ ଗରମ ହେବାକୁ ଛାଡ଼ିଦେବେ। ତା ଦେହରେ ଜିରା ଆଉ କିଛି ଶୁଖିଲା ଲଙ୍କା ଆପଣ ଫୁଟେଇବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଫୁଟେଇ ପାରନ୍ତି, ରାଗ ଦେଖିକି। ତ ମୁଁ ଏଇଠି ଗୋଟେ ଜିରା ଆଉ ଶୁଖିଲା ଲଙ୍କାର ଫୁଟଣ ଫୁଟେଇ ଦେଇଛି। ଆଉ ଫୁଟଣ ଫୁଟିଗଲା ପରେ ତା ଦେହରେ କାଟିକି ରଖିଥିବା କଞ୍ଚା ପିଆଜକୁ ଆଡ଼୍ କରିଦେବେ। ଆଉ ପିଆଜକୁ କିଛି ସମୟ ଏପଟ ସେପଟ ଚଲେଇବେ, ଯେପର୍ଯ୍ୟନ୍ତ କି ସେଇଟା ଟିକେ ଲାଲ ନ ପଡ଼ିଯାଇଛି। ତ ଦେଖନ୍ତୁ, ଏଇଠି ଆମର ପିଆଜ ଭଲ ଭାବେ ଭାଜି ହେଇ ଆସିଲାଣି। ତ ଏବେ ଏଥିରେ ଆଡ଼୍ କରିନେବା ଟିକେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଆଉ ତାକୁ ମଧ୍ୟ ଆଡ଼୍ କରିକି ଟିକେ ଏପଟ ସେପଟ କିନା ଭଲସେ ଭାଜି ନେବା। ଭାଜି ନେଲା ପରେ ତା ଦେହରେ ଟିକେ ଆଡ଼୍ କରିବା ହଳଦୀ ଗୁଣ୍ଡ। ମସଲା ଭଲ ଭାବେ ଜରି ହେଇଗଲା ପରେ ସେଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା, ଯେମିତିକି ରେଡ଼୍ ଚିଲି ପାଉଡ଼ର, କରି ପାଉଡ଼ର ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ପାଉଡ଼ର ହେଉଛି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଆମ ଘରେ ଟିକେ ଲାଲି ଲାଲି ତରକାରୀ ଯେଉଁ ଦେଖାଯାଏ ନା, ସେଇଟା ମୋ ବାବାଙ୍କୁ ବହୁତ ଭଲ ଲାଗେ। ତ ସେଥିଲାଗି ଆମେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଆଡ଼୍ କରିଦେଇଛୁ। ତାପରେ କଟା ହେଇକି ରଖିଥିବା ଟମାଟୋକୁ ଆଡ଼୍ କରିନେବେ। ଆଉ ଟମାଟୋ ସିଝିବା ପାଇଁ ଟିକେ ଲୁଣ। ଲୁଣ ଆଡ଼୍ କରିସାରିଲା ପରେ ତାକୁ ପୁଣି ଟିକେ ସମୟ ଏପଟ ସେପଟ ଚଲେଇ ଦେବେ, ଯେପର୍ଯ୍ୟନ୍ତ କି ଟମାଟୋଟା ଭଲ ଭାବରେ ସିଝି ନଯାଇଛି ଆଉ ମସଲା ସହିତ ଭଲ ଭାବରେ କୋଟ୍ ନ ହେଇଯାଇଛି। ଟମାଟୋ ସିଝିକି ଭଲ ଭାବେ ସ୍ମାସ୍ ହେଇଗଲା ପରେ ଭଜା ହେଇଥିବା ଆଳୁ ଆଉ ଜହ୍ନିକୁ ସେଥିରେ ଆଡ଼୍ କରିନେବେ। ଆଉ ତାକୁ ଟିକେ ଏପଟ ସେପଟ କରିକି ଭଲ ଭାବରେ କଷି ନେବେ। ଏବେ ଆମର ଆଳୁ ଆଉ ଜହ୍ନି ଭଲ ଭାବେ କଷି ହେଇସାରିଲାଣି। ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେତିକି ଆମେ ଝୋଳ ରଖିବା, ବାସ୍ ସେଇ ହିସାବରେ ଆପଣ ପାଣି ଦେବେ। ଟିକେ ଫୁଟିବା ପାଇଁ ତାଠୁ ଟିକେ ଅଧିକା ଦେବେ, ତାକି ଫୁଟିଗଲା ପରେ ସେ ସେତିକି ଝୋଳ ରହିବ। ତାପରେ ତାକୁ ଘୋଡ଼େଇକି ପୁଣି 2-3 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବେ। 2-3 ମିନିଟ୍ କୁକ୍ ହେଇସାରିଲା ପରେ ଆପଣଙ୍କ ଝୋଳ ଯେତିକି ଦରକାର ଥିବ, ସେତିକି ରହିଯାଇଥିବ। ଆଉ ତା ଦେହରେ ଏବେ ଆପଣମାନେ ଆଡ଼୍ କରିଦେବେ ଟିକେ ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଆଡ଼୍ କରିକି ଟିକେ ଏପଟ ସେପଟ କରିଦେବେ। ଆଉ ଟିକିଏ ପୁଣି ଫୁଟିବାକୁ ଛାଡ଼ିଦେବେ। ଆଉ ଫୁଟିଗଲା ପରେ ରେଡ଼ି ହେଇଗଲା ଆପଣମାନଙ୍କର ଗରମା ଗରମ ଜହ୍ନି ଆଳୁ ତରକାରୀ। ୟାକୁ ଗରମା ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।